ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କବିତା ଏସ୍ କରୁଣା ଲସଗନକୁ। ଆମେ ଭାଇ ଭଉଣୀ ସବୁ ବାହାରି ଗଲୁ ମାର୍କେଟ। ଇଏ ହେଉଛି ଗଣେଶ ପୂଜା ଆଗ ଦିନ ସନ୍ଧ୍ୟାର ଭିଡ଼ିଓ। ଏ ଜଣେ ହେଉଛନ୍ତି କକଙ୍କ ଦୋକାନ, ଆମେ ଯାଇଥିଲୁ ସେଠି ସବୁ ମୂର୍ତ୍ତି ଆଉ ମାନେ ପୂଜା ସଜ ସବୁ ନେଇକି ଆସିଲୁ ପୂଜା ଆଗ ଦିନ। ମାର୍କେଟ ଭିଡ଼ ଥିଲା, ତଥାପି ଏତେ ବି ନଥିଲା। ଦେଖନ୍ତୁ, ସେଠି ଗଣପତି ବାପାଙ୍କ ମୂର୍ତ୍ତି ଅଛି। ଆମେ ଘର ପୂଜା କରିବା ପାଇଁ ଗୋଟେ ଛୋଟ ମୂର୍ତ୍ତିଟେ ହିଁ ଆଣିଥିଲି ମୁଁ। ଏଇ ମୂର୍ତ୍ତିଟା ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଇଏ ହେଉଛନ୍ତି ଆମର କକ, ବସିଛନ୍ତି ତାଙ୍କ ଦୋକାନରେ। ତାପରେ ପୂଜା ସଜା ନେଇକି ଘରକୁ ପଳେଇ ଆସିଲୁ। ଆସିଲା ପରେ ମୋ ଭାଇ ତାର ଡେକୋରେସନ୍ର ଦାୟିତ୍ୱ ନେଇଥିଲା। ରାତି 12ଟା ପର୍ଯ୍ୟନ୍ତ ସେ ଲାଗିଛି ପୁରା ଡେକୋରେସନ୍ ପାଇଁ। ଦେଖନ୍ତୁ, ଇଏ ହେଉଛି ତା ପରଦିନ ସକାଳର ଭିଡ଼ିଓ। ନନା ବି ଏଠି ଆସି ସାରିଥିଲେ ପୂଜା ପାଇଁ। ପୂଜା ବି ଆମର ସକାଳେ ବହୁତ ଜଲ୍ଦି ହେଇଥିଲା, ତ ଫୁଲ ହାର ଗୁନ୍ଥିବା ପାଇଁ ଆଉ ଟାଇମ୍ ବି ହେଇନଥିଲା। ତ ସେ ପୂଜା ଆରମ୍ଭ କରିଥିଲେ, ମୁଁ ସେଠି ବସିକି ଫୁଲ ହାର ଗୁନ୍ଥେ। ସେ କହିଲେ ଯେ ହଁ, ଏଇଠି ବସିକି ଶୀଘ୍ର ଶୀଘ୍ର କରିଦେ। ତ ସେଇଠି କରିଦେଲି ଫୁଲ ହାର। ଏଠି ଭୋଗ ପାଇଁ ରେଡ଼ି ବି ହେଇସାରିଲାଣି। ପୂଜା ଚାଲିଛି ଆମର। ଭଏସ୍ରେ କ'ଣ ପାଇଁ କହୁଛି ନା, ମୋ ପୁଅ ସେଠି ମଝିରେ ମଝିରେ କାନ୍ଦି ଦେଉଥିଲା, ତ ସେମିତି କିଛି ବି ଇଏ କରି ମାନେ ଛାଡ଼ି ହେବନି ସେମିତି। ସେଥିପାଇଁ ମୁଁ କ'ଣ କଲି ନା ଭଏସ୍ ଏଇଟା ଦେଇଦେଲି। କିଛି ଭୁଲ ଥିଲେ କ୍ଷମା କରିଦେବେ। ହେଉଛନ୍ତି ଆମର ନନା, ସିଏ ବି ଜଣେ କକ ହେବେ, ମାନେ ଆମ ଗାଁରେ ହିଁ ନନାଙ୍କ ଘର। ଏଠି ମୋ ପୁଅ ଦିଆସିଲି ଗୋଟେ ଥିଲା, ତାକୁ ନେଇକି ଦୀପ ଭିତରେ ପକାଇ ଦେଇଥିଲା, ତ ସେ ଦିଆସିଲିଟାକୁ କାଢ଼ିଦେଲି। ତାପରେ ଆମର ହୋମ ଷ୍ଟାର୍ଟ ହେଇଗଲା, କାହିଁକିନା ନନାଙ୍କର ଆହୁରି ବହୁତ ଆଡ଼େ ପୂଜା କରିଥିଲେ, ସେ ପୂଜା କରିବା ପାଇଁ ଯିବେ ବୋଲି ସେମିତି ଛାନିଆ ପୂଜା କରିଥିଲେ। ଆଉ ଏଠି ହୋମ ଚାଲିଛି। ମୋ ଭାଇମାନେ ବି ସବୁ ଏଠି ବସିଛନ୍ତି, କାହିଁକିନା ଆମର ସେଦିନ ଏତେ ବି କେହି ନଥିଲେ ଘର ଲୋକ। ଆମର ଗୋଟେ ଶୁଦ୍ଧ ଘରିଆ ଥିଲା, ତ ସେଠିକି ଯାଇଥିଲେ। ଯେଉଁ ମୋ ଜେଜେବାପାଙ୍କ ଶୁଦ୍ଧ ଦିନ ଜଣେ ଯେଉଁ ବାପାଙ୍କର ପିଇସା ଚାଲି ଯାଇଥିଲେ ବୋଲି ମୁଁ କହିଥିଲି, ତ ତାଙ୍କର ଶୁଦ୍ଧ ଥିଲା, ମାନେ 11 ଦିନ ଥିଲା ସେଦିନ। ସେଥିପାଇଁ ଆମ ଘର ଲୋକ ବି ପ୍ରାୟ ନଥିଲେ, ସମସ୍ତେ ସେଠିକି ଯାଇଥିଲେ, ଯାହା ସେତିକି ଜଣ ବି ଥିଲେ। ଆଉ ତାପରେ ପୂଜା ସରିଗଲା। ଆମ ଠାକୁରଙ୍କୁ ଦେଖନ୍ତୁ। ଇଏ ହେଉଛି ସନ୍ଧ୍ୟାର ଭିଡ଼ିଓ, ପୂଜା ଦିନ ସନ୍ଧ୍ୟାର ଭିଡ଼ିଓ। ଏଠି କିଛି ବି ନଥିଲା, ଟିକେ ସଜବାଜ କରିଦେଇଥିଲେ ଘର। ଦେଖନ୍ତୁ, ଏ ସନ୍ଧ୍ୟାରେ ଆଳତି ପରେ ଠାକୁରଙ୍କ ଦର୍ଶନ ପାଇଁ ଏମିତି ଭିଡ଼ିଓ ଗୋଟେ ବନେଇଦେଲି। ଯଦି କିଛି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିଦେବେ। ବହୁତ ଲୋକ ବି ମୋତେ କହୁଛନ୍ତି ଯେ ନା ତ କାହିଁକି ଏମିତି ଭିଡ଼ିଓ କରୁଛୁ, ସେମିତି ଭିଡ଼ିଓ କରୁଛୁ, ମାନେ ଏଟା କହୁଛୁ ସେଟା କହୁଛୁ, ମାନେ ବହୁତ ଲୋକ କହୁଛନ୍ତି।